ମୁଁ ଗୋଟେ କଥା ବୁଝିପାରୁନି ବାପା, ପିଲାଟି ଦିନରୁ ଯୋଉ ଚନ୍ଦନ ଭାଇ ଆମ ପାଇଁ ଭଗବାନ ବୋଲି ତୁ ମତେ ବାରମ୍ବାର କହୁଥିଲୁ, ସେ ଆଜି ଚରିତ୍ରହୀନ ଲମ୍ପଟ ହେଇଗଲେ କେମିତି? କଣ ତତେ ବାହା ହେଲେନି ବୋଲି ନା ଗୋଟେ କିନ୍ନରକୁ ବାହା ହେଇଗଲେ ବୋଲି? କଣ କହିବାକୁ ଚାହୁଁଛ? ସତ ସତ କହିବାକୁ ଚାହିଁଲ ବାପା। ସତ ମିଛର ଖେଳ ଭିତରେ ବେଳେ ବେଳେ ସତଟା ମିଛ ଏବଂ ମିଛଟା ସତ ଭଳି ଦେଖାଯାଏ। ଠିକ ଯେମିତି ମରୁଭୂମିର ଡହଡ ତତର ବାଲି ଉପରେ ମରିଚିକାକୁ ଦେଖି ତୁ ପାଣି ବୋଲି ଭାବୁଛୁ, ଆଉ ସେଇ ପାଣି ଯଦି ତୋ ଶୋଷ ମେଣ୍ଟେଇଦ ବୋଲି ଭାବୁଥାଉ, ତାଉ ତୋ ସେ ଭୁଲ ଧାରଣା ପାଇଁ ତତେ ତତରା ବାଲି ଉପରେ ପାଣି ଡୁବା ପାଇଁ ଡହଳ ବିକଳ ହବାକୁ ପଡିବ। ମତେ ଭୁଲ ଠିକ ପାଠ ପଢିବା ପାଇଁ ଆସିଛୁ? ଜୀବନ ସାରା ତୁ ତ ମତେ ପାଠ ପଢେଇ ଆସିଛୁ। ବଡ ଭଉଣୀ ନୁହଁ, ବରଂ ବାପା ଓ ମା ହେଇ ମୋର ସବୁ ଅଳିଅନ୍ତରୀକୁ ସହି ଆସିଛୁ। ତେଣୁ ତତେ ମୁଁ କି ପାଠ ପଢେଇବି? କେବଳ ପିଲାଟି ଦିନ ତୋଠୁ ଯାହା ସବୁ ଶିଖିଛି ତତେ ସେଇ କଥାକୁ ମନେ ପକେଇ ଦେବାକୁ ଆସିଛି। ଆଉ ବାକି ରହିଲା ସମ୍ପର୍କର କଥା। ତୁଇ ତ ମତେ ଶିଖେଇଥିଲୁ ସମ୍ପର୍କ ତାକୁ କୁହାଯାଏ ଯୋଉଠି କଥାବାର୍ତ୍ତା କମ୍ ଆଉ ବୁଝାମଣା ଅଧିକ ଥାଏ, ଯୋଉଠି ଝଗଡା କମ୍ ଆଉ ପ୍ରେମ ଅଧିକ ଥାଏ, ଯୋଉଠି ସନ୍ଦେହ କମ୍ ଆଉ ବିଶ୍ୱାସ ଅଧିକ ଥାଏ, ଯୋଉଠି ଆଶା କମ୍ ଆଉ ଭରସା ଅଧିକ ଥାଏ, ତାକୁ ହିଁ ସମ୍ପର୍କ କୁହାଯାଏ। ବାପା ବେଶୀ ପ୍ରବଚନ ଦେବା ଦରକାର ନାହିଁ। କଣ ପାଇଁ ଆସୁଛୁ ଜଲ୍ଦି କହ। କହି ତ ସାରିଛି, ତୋ ପାଖରେ ମୋର କିଛି ବି କାମ ନାହିଁ। ମୁଁ ଚନ୍ଦନ ଭାଇକି ଟିକେ ଦେଖା କରିବାକୁ ଆସିଛି। ତ ପୋଲିସ ଅଫିସର ହବା ପଛରେ ଯୋଉ ଲୋକଟାର ତ୍ୟାଗ ରହିଛି, ସେ ଲୋକଟା ତୋଠୁ ମାଡ଼ ଖାଇ କେମିତି ଲୋନ ହଉଛି ସେଇଟା ଦେଖିବାକୁ। କଣ ତ କହିବାକୁ ଚାହୁଁଛୁ? ଚନ୍ଦନ ଭାଇ ନିର୍ଦ୍ଦୋଷ। ସ୍ୱପ୍ନକୁ ପ୍ରେମ କରୁଛୁ ତ? ସେଇ କଟା ଭାଇ ବିରୁଦ୍ଧରେ ଚାଖି ଦେବାକୁ ଚାଲି ଆସିବି। ନାଇଁ, ଚାଖି ଦେବାକୁ ଆସିନି, ବରଂ ସତ କଥା କହିବାକୁ ଆସିଛି। କଣ ସତ? ଚନ୍ଦନ ଭାଇଙ୍କ ଜୀବନର ସତ। କଣ ସେ ସତ? ଜୀବନ ମରଣର କଥା। ନାଇଁ ତୁ ସତ କଥା କିଛି କହନି। ତୁ ଗାଳ ଦେବ ଲୋକର ଗାଳକୁ ଦେଇ ଚାଲନି। ମୁଁ ତମ ମାନେ ଭଗବାନ ନୁହଁ ଚନ୍ଦନ ଭାଇ। ତମେ ମତେ ଅଭିଶାପ ଦେଇପାର। ଆଜି ସେ ସତର ଘଟିଟାକୁ ମୁଁ ଖୋଲି ଦେବାକୁ ଚାହେଁ। ନିଜର ଡହଡ ତତରା ନିଆଁ ଭିତରେ ସତ ଗୁଡାକ ଛଟପଟ ହେଇ ମରିଯିବେ। ଆରେ ତୁ ସବୁ ସତ କଥା କହିଦେଲେ କିଛି ହବନି ଭାଇ, କିଛି ହବନି। କାରଣ ମୋ ଅପରଟା ବହୁତ ବଦଳି ଯାଇଛି ପରା। ଏତେ ବୁଲେଇ ବଙ୍କେଇ ନ କହି ଯାହା କହିବା କଥା ସିଧା କହ। ଆଉ ସିଧା କଥାଟା ହେଇ ଅଛି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଆଉ ଆପଣଙ୍କ ପରିଚୟ ଦେବେ, ଆଉ ଆଜିର ନାଟକ ବିଷୟରେ ଆପଣ କ'ଣ କହିବେ? ମୋ ନାଁ ହେଉଛି ରମେଶ ଚନ୍ଦ୍ର ରାଉତ। ମୁଁ ନାଟକ ମେମ୍ବର ଅଛି। ଆଜ୍ଞା, ଆଉ ନାଟ ବି ଖୁବ୍ ଭଲ ହେଉଛି। ଗୋଟେ ଆପଣଙ୍କୁ ଲାଗୁଛି କି ଗୋଟେ ଭିନ୍ନ କାହାଣୀ ଏବଂ ଭିନ୍ନ ନୂଆ ରୂପ ଦେବ ଯାତ୍ରା ଜଗତକୁ? କିଛି ମେସେଜ କିଛି ରହିବ? ଭଲ ଶିକ୍ଷଣୀୟ ଆଜ୍ଞା ଦେବ ବୋଲି ଆଶା କରୁଛି। ନାଟକ ବି ଭଲ, ଖୁବ୍ ଭଲ ହେଉଛି। ଆଜ୍ଞା, କଳାକାର ମାନେ କେମିତି କ'ଣ ତାଙ୍କ ପରିବେଷଣ କେମିତି କରୁଛନ୍ତି? ଆମର ଯୁବପିଢ଼ି କି କିଛି ଶିକ୍ଷଣୀୟ ବାର୍ତ୍ତା ଦେବେ। ଆଜ୍ଞା, ଏବଂ ଯେଉଁ କମ୍ ବୟସର ଆକ୍ଟର ମାନେ ଅଛନ୍ତି ସେମାନେ ଖୁବ୍ ଭଲ ବି ଆକ୍ଟିଂ କରୁଛନ୍ତି। ଆଚ୍ଛା, ଆଉ ଜଣେ ପରିବାର ନେଇକି ଯାତ୍ରାକୁ ଦେଖିବାକୁ ଆସିପାରିବ ଏଇ ବହିକୁ? ହଁ, ଜଣେ ଆପଣଙ୍କୁ ଲାଗୁଛି ବସିକିରି ଦେଖିଲା ଭଳି ରୋଲ ବି କରୁଛନ୍ତି। ଆମ ସମାଜରେ କିନ୍ନରଟିଏ ପାଇଁ ଯାହା ସମାଜରେ ସମସ୍ତଙ୍କ ପ୍ରତି ଯେଉଁ ସମସ୍ତଙ୍କ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଅଛି ତାକୁ କିଛି ମାତ୍ରାରେ କ'ଣ ଦୂର କରିପାରିବ ଆପଣଙ୍କୁ ଲାଗୁଛି ଯାତ୍ରା ଏଇ ବହିଟି? ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନକୁ 100% କିଛି ଶିକ୍ଷଣୀୟ ବାର୍ତ୍ତା ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ। ଥ୍ୟାଙ୍କ ୟୁ। ଆଜି ଆପଣ ବହି ଦେଖିଲେ ପୁରୁଷର ଦେହ ନାରୀର ମନ, এই ବହି ବିଷୟରେ କ'ଣ କହିବେ? ଆପଣଙ୍କ ନାଁଟା ପରିଚୟଟା ଦେବେ। ମୋ ନାଁ ରୀନା ମହାପାତ୍ର, ମୁଁ କଟକରୁ ଆସିଛି। ଆଉ ବହି ଦେଖିଲା ପରେ ବହୁତ ଭଲ ଲାଗିଲା ବହି। ଆଉ ଭାବୁଛି ଗାଁ ଗହଳରେ ସବୁ ସ୍ତ୍ରୀ ଆଉ ପୁରୁଷ
ସମସ୍ତେ ଦେଖିଲା ପରେ କିନ୍ନର ପ୍ରତି ଯାହା ଭାବ ଅଛି ସେଟା ଦୂର ହେଇଯିବ। ଆଉ କିନ୍ନର ପ୍ରତି ଯାହା ଗୁଣ ଦୃଷ୍ଟିରେ ଦେଖୁଛନ୍ତି ଲୋକଙ୍କ ମନରୁ ଦୂର ହବ। ଆଉ ବହୁତ ସୁପର ଡୁପର ବହି ହେଇଛି। ଆଉ ଦେଖିକି ମୋ ଆଖିରୁ ବି ଲୁହ ବାହାରି ଲାଗୁଛି ଆଖିରୁ ଲୁହ ବାହାରି ଯାଉଛି। ଲାଗୁଛି ସମାଜ ଗୋଟେ ନୂଆ ଶିକ୍ଷା ଦବ, ସମାଜକୁ ଗୋଟେ ନୂଆ ଶିକ୍ଷା ଦବ ଯେମିତି କି ଏମିତି କେବେ ହେଇନି। କଳାକାର ମାନଙ୍କର କଳା କେମିତି ଲାଗୁଛି, ସେମାନେ ପରେ ତାଙ୍କର ପ୍ରଦର୍ଶନ କେମିତି? କଳାକାର ଯିଏ ଯାହା ଜାଗାରେ ଭଲ ମାନେ କଳା ମାନେ ଭଲ ଡାଇରେକ୍ଟ କହିଛନ୍ତି ଆଉ ଭଲ ବି ଲାଗୁଛି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଆଜି ଦେଖୁଛନ୍ତି ଆପଣ ପୁରୁଷର ଦେହ ନାରୀର ମନ। ଯାତ୍ରା ତ ସରିବାକୁ ଆଉ 5-10 ମିନିଟ୍ ବାକି ଅଛି। ଆଉ ମୋତେ ଟିକେ ଆପଣଙ୍କର ପ୍ରତିକ୍ରିୟାଟା ଜଣେଇବେ, ଆପଣଙ୍କ ନାଁ ଏବଂ ଆପଣ କୋଉଠୁ ଆସିଛନ୍ତି? ମୋ ନାଁ ସଞ୍ଜୟ କୁମାର ମଲ୍ଲିକ। ମୁଁ ଆସିଥିଲି ଜୟପୁରରୁ ମଲାସେ। ଯେହେତୁ ଯାତ୍ରା ପ୍ରେମୀରେ ମୁଁ ବେଶୀ। ଯାତ୍ରାର କେମିତି ଲାଗୁଛି ଆଜି ଯାତ୍ରା? ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପୁରା ଏତେ ଭଲ ଲାଗୁଛି କଳ୍ପନା ବାହାରେ। ଭଲ ଭଲ ପାର୍ଟିଆର ରଖିଛନ୍ତି ଆଉ ଭଲ ଲାଗୁଛି। ପୁରୁଣା ବି ଆର୍ଟିଷ୍ଟ ଅଛନ୍ତି, ଭଲ ଲାଗୁଛି। ଆଚ୍ଛା, ଏଇଭଳିଆ ଗୋଟେ ସବୁବେଳେ ତ ଆପଣ ଚିରାଚରିତ କାହାଣୀ ସବୁ ଦେଖିଥିଲେ, ପାରିବାରିକ କାହାଣୀ ଦେଖିଥିଲେ, ଏଇ କାହାଣୀ ଉପରେ କ'ଣ କହିବେ? ଏ କାହାଣୀ ଉପରେ ଗୋଟେ ହେଲା କିନ୍ନର ପାଇଁକି ଏଇ ଯେଉଁ ନାଟକଟା ଆରମ୍ଭ ହେଇଛି। କିନ୍ନରକୁ ଯେଉଁମାନେ ଆମେ ଘୃଣା କରୁଛେ ସେଥିପାଇଁ କି ନାଟକଟା ଆରମ୍ଭ ହେଇଛି। ବହୁତ ଭଲ ଲାଗୁଛି। ସମାଜ ପାଇଁ କ'ଣ ଇଏ ଏକ ଶିକ୍ଷଣୀୟ ବସ୍ତୁ ହବ ଆପଣଙ୍କୁ ଲାଗୁଛି? ଭଲ ହବ, ଭଲ। এই যাত্রা এথর কেমিতি আপন কোন দেখুଛନ୍ତି আগামী বর্ষ পাই? ভাল লাগুছে আপন সুপরহিট হব? ঠিক আছে, আপনার আশীর্বাদ থাও এবং কলা জগত আগুক আগে চালি থাও। ধন্যবাদ ধন্যবাদ। ନଚୁଥିବା ଲୋକର କଥାରେ ନାଚୁଥିବା ଚମ୍ପି ସାନ୍ତାଣୀର ନାଚ ଭରିଥିଲା ମ୍ୟାଡାମ। ଘରୁ ପେଟେ ଖାଇ ନାଚ କରିବାକୁ ଆସିଥିବା ଚମ୍ପି ସାନ୍ତାଣୀ ତା ମାଲିକ କଥାରେ ପେଟ ଦେଖେଇ 3 ଦିନ ହେଲା କିଛି ଖାଇନି ବୋଲି କହେ। ଠିକ ସେମିତି ମୋ ସବରଟା କହିଦେଇଗଲା ମ୍ୟାଡାମ, ଠିକ ସେମିତି କହିଦେଇଗଲା। ଖାଲି ସବର ନୁହେଁ, ଏଣିକି ସମସ୍ତେ କହିବେ ତମେ ଗୋଟାଏ ଅପରାଧୀ, ଗୋଟାଏ ଅସାମାଜିକ ଲୋକ। ଭୟ ନାହିଁ ମ୍ୟାଡାମ, ଏ କଥାକୁ ମୋର ଆଦୌ ଭୟ ନାହିଁ। କାହିଁକିନା ଗଛ ଡାଳରେ ବସିଥିବା ଚଢେଇଟା ସେ ବସିଥିବା ଡାଳଟା ଭାଙ୍ଗିଯିବ ବୋଲି ଭୟ କଲେନି ମ୍ୟାଡାମ। କାହିଁକିନା ତାର ବିଶ୍ୱାସ ସେ ଡାଳ ଉପରେ ନୁହଁ ମ୍ୟାଡାମ, ତା କୁଲି କୁଲି ଡେଣା ଉପରେ ଥାଏ। ଠିକ ସେମିତି ମୋ ମଣିଷ ପଡ଼ିଆ ଉପରେ ମୋର ବିଶ୍ୱାସ ଅଛି ମ୍ୟାଡାମ, ବହୁତ ବିଶ୍ୱାସ ଅଛି ମୋର। ତାହେଲେ ତମେ ମତେ ଚ୍ୟାଲେଞ୍ଜ କରୁଛ? You stupid! ମୋ ଚନ୍ଦନ ନିର୍ଦ୍ଦୋଷ। ଦୋଷୀ କି ନିର୍ଦ୍ଦୋଷୀ? ଭାଇ, ବର୍ତ୍ତମାନ ତ ରଙ୍ଗମହଲର ଆପଣ ବହି ଦେଖୁଛନ୍ତି ପୁରୁଷର ଦେହ ନାରୀର ମନ। ତେଣୁ ବହିଟା କେମିତି କ'ଣ ଲାଗୁଛି ସେ ବିଷୟରେ ଟିକେ ପ୍ରତିକ୍ରିୟା ଦେବେ। ପ୍ରଥମେ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବେ, କୋଉଠୁ ଆସିଛନ୍ତି ଆପଣଙ୍କ ଘରଟା? ମାଇସେଲ୍ଫ ତପନ କୁମାର ଫ୍ରମ୍ ଟାଙ୍ଗି। ଆଜି ତ ଫାର୍ଷ୍ଟ ଟାଇମ୍ ରଙ୍ଗମହଲରେ ଏଠି ହେଲା, ମୁଁ ଆସିଲି ଜଷ୍ଟ ଦେଖିବା ପାଇଁ। ମେଲୋଡ଼ି ବି ବହୁତ ବଢ଼ିଆ ହେଲା। ଦେନ୍ ବହି ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଏତେଟା ବି ସିନ୍ ଗଲାଣି। ବହୁତ ବଢ଼ିଆ ଅଛି। ଆଣ୍ଡ ମୁଁ ଚାହିଁବି ଯେଉଁମାନେ ବି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖିଲେ ବହି ପୁରା ବୁଝିପାରିବେ କ'ଣ ହେଇଛି, ଆଣ୍ଡ ସମସ୍ତଙ୍କୁ ଭଲ ଲାଗିବ। ଆଚ୍ଛା, ବହିରେ ବର୍ତ୍ତମାନ ଆପଣ ନେଗେଟିଭ୍ କ'ଣ ପାଉଛନ୍ତି? ବହିରେ କ'ଣ ଆଉ କରିଥିଲେ ଭଲ ହେଇପାରିଥାନ୍ତା? ବହି ତ 3 ଘଣ୍ଟା ଆପଣ ଦେଖି ସାରିଲେଣି, କ'ଣ ଫିଲ୍ କରୁଛନ୍ତି? ତ ନେଗେଟିଭ୍ କି ଆକ୍ଚୁଆଲି ଯେଉଁମାନେ ପୁରୁଣା ଆର୍ଟିଷ୍ଟ କିଛି ଥିଲେ ଆଧିରେ, ଯେଉଁମାନେ ଟିକେ ପୁରୁଣା ଥିଲେ ସେମାନେ ବର୍ତ୍ତମାନ ଅଲଗା ମାନେ ପାର୍ଟିକି କ୍ୱିଟ୍ କରିଛନ୍ତି। ଏଥିରେ କିଛି ନୂଆ ଆର୍ଟିଷ୍ଟ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ଦେନ୍ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି, ତଥାପି ବେଟର, ବହୁତ ବଢ଼ିଆ ଲାଗୁଛି। ନୂଆ ଆର୍ଟିଷ୍ଟ ମାନଙ୍କ କାମ କେମିତି ଲାଗୁଛି? ନୂଆ ଆର୍ଟିଷ୍ଟ ଶାନଦାର ଏକଦମ, କାରଣ ନୂଆ ଆର୍ଟିଷ୍ଟ ମାନଙ୍କୁ ଚାନ୍ସ ଦେଲେ ହିଁ ମାନେ ଆଗାମୀ ଦିନରେ ଯାତ୍ରା କଳାକାର ବଞ୍ଚି ରହିବେ। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ନାଟକ ତ ଆଉ 1.5 ଘଣ୍ଟା ବାକି ଅଛି, କ'ଣ କହିବେ? ଆଗାମୀ ଦିନରେ ନାଟକ କେଉଁ ରୂପରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଆଜି ତ ଫାର୍ଷ୍ଟ ନାଇଟ୍। ଆକ୍ଚୁଆଲି ମୁଁ ପର୍ସନାଲି ମୋର ବାଇଟ୍ ଦେଉଛି, ମୁଁ ଗୋଟେ ବହୁତ ବଡ଼ ଯାତ୍ରା ପ୍ରେମୀ। ମୁଁ ଯାତ୍ରାକୁ ବହୁତ ଭଲ ପାଏ, ଇନକ୍ଲୁଡ଼ିଂ ଆମ ଘରଠୁ ଲଗଭଗ 50-60 କିଲୋମିଟର ରେଡ଼ିୟସ୍ରେ ଯେଉଁଠି ବି ଯାତ୍ରା ମୁଁ ଯାଏ ଯାତ୍ରା ଦେଖିବା ପାଇଁ। ଦେନ୍ ଆଜି ଫାର୍ଷ୍ଟ ନାଇଟ୍ ଡେଟ୍ ହେଲା, ମୁଁ ଅଲରେଡ଼ି ଆସି ଯାତ୍ରା ଦେଖିବା ପାଇଁ। ଆଉ ମୁଁ ଚାହିଁବି ଯାତ୍ରାକୁ ସମସ୍ତେ ଭଲ ପାଆନ୍ତୁ, କାରଣ ଯାତ୍ରାର ସବୁ ରିଆଲିଟି ଥାଏ। ଏଠି ନୋ ଗ୍ରୀଷ୍ମରେଣୀ, ନୋ ଟେକ୍ ମନିଟର, ଏଠି ଯାହା ହୁଏ ୱାନ୍ ଟାଇମ୍ ହୁଏ। ଆଉ ଯାତ୍ରାକୁ ସମସ୍ତେ ଭଲ ପାଇବା ଦରକାର, କାରଣ ଯାତ୍ରା ଆମ ଓଡ଼ିଶାର ଗୋଟେ ବହୁତ ବଡ଼ କଳାର ପ୍ରତୀକ, ଯେଉଁମାନେ ଆମେମାନେ ଭଲ ପାଇବା ଦରକାର ଯାତ୍ରାକୁ। ଆଚ୍ଛା, ଆଗରୁ ତ ବହୁତ ଯାତ୍ରା ଦେଖିଛନ୍ତି, ବହୁତ ବହି ଦେଖିଛନ୍ତି, ବହୁତ ପାରିବାରିକ କାହାଣୀ ଦେଖିଛନ୍ତି।
ପୁରୁଷର ଦେହ ନାରୀର ମନ ଭିତରେ କାହାଣୀ ଆପଣଙ୍କୁ କିଛି ଅଲଗା ଲାଗୁଛି କି? କାହାଣୀ ଏଥିରେ ଇଏ ଅଛି ଜଣେ ପୁରୁଷ ଯୋଉଟା ଆମେ କହୁଛେ ମାଇଛି ଆମେ ଛକା ସେଇ ଟାଇପ୍ର ଯେଉଁ ତା ମନୋଭାବ ନେଇ ତା ଫ୍ୟାମିଲି ତାକୁ ଡିଷ୍ଟାନ୍ସ କରୁଛନ୍ତି ତା ଫ୍ୟାମିଲି ସେ ବାହା ଯାଉଛି ସେ ବହୁତ ଟାଇପ୍ର ମାନେ ଫ୍ୟାମିଲି ପାଇଁ କିଛି ଜିନିଷ ପରିଶ୍ରମ କରୁଛି ଫ୍ୟାମିଲି ତାକୁ ଠିକ୍ ସେ ବୁଝିପାରୁନି କିନ୍ତୁ ସେହିସବୁ ଜିନିଷ ସେ ବହି ତାରୁ କରାଯାଇଛି। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ଥ୍ୟାଙ୍କ ୟୁ। ଚନ୍ଦନକୁ ଝିଅ ଭାବି ସ୍ନେହ ଦେବା ପାଇଁ ଚେଷ୍ଟା କରନ୍ତୁ। ତୋ କଥାଟା ଠିକ୍ କି ଭୁଲ ମୁଁ ଜାଣିନି ରେ ମା, ହେଲେ ଏ କଥାଟା ଯଦି ମୁଁ ସେଦିନ ବୁଝିଥାନ୍ତି ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋ ଉପରେ ଭରସା ରଖ ବାପା, ପୁଣି ସେଦିନ ଫେରି ଆସିବ। ତମ ଆଖିର ଲୁହକୁ ପୋଛି ଦେଇ ମୁଁ ତମ ଓଠରେ ହସ ଫୁଟେଇବି। ଝିଅ କିପରି ସାରା ଜୀବନ ତମର ସେବା କରିବା ସହିତ ପୁଅ ପରି ତମର ଉତ୍ତରାଧିକାରକୁ ସାବ୍ୟସ୍ତ କରିବି। ହେଲେ ସେ ବାଟଟା ଏତେ ସହଜ ନୁହେଁ ରେ ମା। ଡାକ ଭିତରେ ମୋ ଜୀବନର ପୂର୍ଣ୍ଣତା ମିଳିଯାଇଛି। ଡାକ ବାପା, ଆଉ ଥରେ ମତେ ମା ବୋଲି ଡାକ। ଡାକ ବାପା, ଆଉ ଥରେ ମା ବୋଲି ଡାକ। ହରେ ମା, ସେ ପଶୁ କର୍ତ୍ତାଟା ଜମା ଭଲ ଲୋକ ନୁହଁ। ଆଉ ସେଇଥିପାଇଁ ମୁଁ କହିଲି ସେ ବାଟଟା ଏତେ ସହଜ ନୁହେଁ। ଅସହଜ ବାଟରେ ଚାଲିବା ଏବେ ମୋ ପାଇଁ ସହଜ ହେଇଯାଇଛି ବାପା, ସହଜ ହେଇଯାଇଛି। ତମେ ବୋଉକୁ ନେଇ ଭିତରକୁ ଯାଅ।